କ୍ରିଷ୍ଣା, ଆପଣମାନଙ୍କୁ ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୁଁ ଆଜି ଆସିଛି ଆପଣମାନଙ୍କୁ ମର୍ଣ୍ଣିଂ ପ୍ରେୟାର ବାବଦରେ କହିବା ପାଇଁ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେଥିପାଇଁ ପୁଣି ଥରେ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଆପଣମାନଙ୍କୁ ଏ ମର୍ଣ୍ଣିଂ ପ୍ରେୟାର ବାବଦରେ କହିବା ପାଇଁ ଆସିଛି। ତ ପ୍ରଥମେ ମୁଁ କ'ଣ କରିଥାଏ, ନିଦ ଭାଙ୍ଗିଲା ମାନେ ହିଁ ମୁଁ ପ୍ରଥମେ ପରମାତ୍ମା ପରମେଶ୍ୱରଙ୍କର ଇମେଜକୁ ମୁଁ ମୋର କଳ୍ପନା ଶକ୍ତିରେ ଦେଖିଥାଏ ଏବଂ ବହୁତ ବହୁତ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିଥାଏ। କାହିଁକିନା ମୋ ଦିନମାନର ପରିଚର୍ଯାକୁ ବହୁତ ଭଲ କରିବା ପାଇଁ ବା ଦିନକୁ ବହୁତ ଲକି କରିବା ପାଇଁ ମୁଁ ପ୍ରଥମେ ବହୁତ କୃତଜ୍ଞତା ଜ୍ଞାପନ କରିଥାଏ। ହେ ପରମାତ୍ମା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ମୋତେ ଆଉ ଗୋଟେ ସଫଳତାର ଦିନ ମୋ ଲାଇଫରେ ଏଡ଼୍ କଲେ। ମୁଁ ଯେଉଁ ଡେଟ୍ ଥାଏ, ଯେମିତିକି 22/3/2025 ଭଳି ସଫଳତାର ଦିନ ମୋ ଲାଇଫରେ ଆପଣ ପୁଣି ଥରେ ଏଡ଼୍ କଲେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ, ଏହା ମୋ ପାଇଁ ଆପଣଙ୍କର ବହୁତ ବଡ଼ ବରଦାନ ଏବଂ ଆଶୀର୍ବାଦ। ପୁଣି ମୋ ଲାଇଫରେ ଗୋଟେ ସଫଳତାର ଦିନ ମୋତେ ଦେଲେ ଦେଖିବା ପାଇଁ, ପୁଣି ମୋତେ ମୋ ଲାଇଫରେ ଗୋଟେ ନୂତନ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ଦେଲେ, ପୁଣି ମୋ ଲାଇଫରେ ଗୋଟେ ସଫଳତାର ଦିନ ଏଡ଼୍ କଲେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏମିତି କହିକି ମୁଁ ପ୍ରଥମେ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିଥାଏ ଏବଂ ତାପରେ କହିଥାଏ, ହେ ପରମାତ୍ମା ପରମେଶ୍ୱର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ମୋର ହାତ ଗୋଡ଼ ବହୁତ ଭଲ ଭାବରେ ଚଳପ୍ରଚଳ ହେଇପାରୁଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମନେ ମନେ ଜ୍ଞାପନ କରିଥାଏ ଏବଂ ତାପରେ କହିଥାଏ କି today is my lucky day, today is my lucky day, today is my lucky day, today is my super magical day, today is my super magical day, today is my most wonderful day, today is my amazing day. ଏମିତି କହିକି ମୁଁ ମୋର ଦିନକୁ ଆରମ୍ଭ କରିଥାଏ ଏବଂ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିଥାଏ। ତାପରେ ମୁଁ ଉଠିକି ମୋର ଉଦୟ କାର୍ଯ୍ୟକ୍ରମ କରିଥାଏ ଏବଂ ତାପରେ ମୁଁ ଯେତେବେଳେ ସବୁ ଜିନିଷକୁ ଟଚ୍ କରିଥାଏ, ମୋ ବିଛଣାକୁ, ମୋ ତକିଆକୁ, ମୋ ମୋବାଇଲକୁ, ପ୍ରତ୍ୟେକଟା ଜିନିଷକୁ ମୁଁ କୃତଜ୍ଞତା ଜ୍ଞାପନ କରିଥାଏ। ଏବଂ ଯେତେବେଳେ ମୁଁ ଉଠିକି ପ୍ରଥମ ପାଦ ମୋର ଧରିତ୍ରୀ ମାତାଙ୍କ ଉପରେ ପକାଇଥାଏ, ସେତେବେଳେ ମୁଁ ଗୋଟେ ସାରାଉଣ୍ଡିଂ କରିଦେଇଥାଏ ଏବଂ ସେଇ ସାରାଉଣ୍ଡିଂ ଭିତରେ ହିଁ ପରମାତ୍ମା ପରମେଶ୍ୱରଙ୍କର ଆଶୀର୍ବାଦର ମୁଁ ସାରାଉଣ୍ଡିଂ କରିଥାଏ ଏବଂ ସେଇ ସାରାଉଣ୍ଡିଂ ଭିତରେ ହିଁ ମୁଁ ମୋର ପାଦକୁ ପକାଇକି ପୃଥିବୀ ମାତାକୁ ଟଚ୍ କଲା ମାନେ ହିଁ ମୁଁ କୃତଜ୍ଞତା ଜ୍ଞାପନ କରିଥାଏ। ହେ ପୃଥିବୀ ମାତା, ହେ ଧରିତ୍ରୀ ମାତା, ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ପୁଣି ଥରେ ମୋର ଭାରା ସମ୍ଭାଳିଲେ, ସାରା ସୃଷ୍ଟିର ଭାରାକୁ ସମ୍ଭାଳୁଛନ୍ତି। ଆପଣ ଆମକୁ ସହନଶୀଳତାର ଶିକ୍ଷା ଦେଉଛନ୍ତି, ଧୈର୍ଯ୍ୟର ଶିକ୍ଷା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏମିତି କହିକି ମୁଁ ଉଠି ପଡ଼େ ଏବଂ ତାପରେ ପୁରା ମୋ ଦୁଇ ହାତ ଟେକି ଦେଇକି ଆତ୍ମସମର୍ପଣ ହେଇଯାଏ ପରମାତ୍ମା ପରମେଶ୍ୱରଙ୍କ ପାଖରେ ଏବଂ କହିଥାଏ କି ପୁଣି ଥରେ ଆଉ ଥରେ କହିଥାଏ, ହେ ପରମାତ୍ମା ପରମେଶ୍ୱର, ପୁଣି ମୋ ଲାଇଫରେ ଆଉ ଗୋଟେ ନୂତନ ଦିନ ଦେଲେ, ସଫଳତାର ଦିନ ଦେଲେ, ଉଦୟ ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଶକ୍ତି ଉପରେ, ଆପଣଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ସବୁବେଳେ ମୋର ବହୁତ ଭଲ କଥା ଚିନ୍ତା କରୁଛନ୍ତି, ସବୁବେଳେ ମୋର ମଙ୍ଗଳ କାମନା କରୁଛନ୍ତି, ମୋର କଲ୍ୟାଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏବଂ ମୋର ସାରା ପରିବାରର ସମସ୍ତ ଦାୟିତ୍ୱ ବହନ କରୁଛନ୍ତି। ଆପଣଙ୍କର ଆଶୀର୍ବାଦ ଏବଂ ଶକ୍ତି ମୋର ଜୀବନର ପ୍ରତ୍ୟେକଟା ଏରିଆରେ ଏବଂ ମୋର ଚତୁଃପାର୍ଶ୍ୱରେ ସୁରକ୍ଷା କବଚ ହେଇକି ଅଛି। ଏମିତି କହିକି ମୁଁ ମୁଁ ଆତ୍ମସମର୍ପଣ ହେଇଥାଏ ଏବଂ ତାପରେ ମୁଁ ଟିକେ ବାହାରକୁ ଚାଲିଯାଏ ଏବଂ ବାହାରକୁ ଯାଇକି ଆକାଶକୁ ଚାହିଁକି ପୁଣି ଥରେ ମୁଁ ସେମିତି ଆତ୍ମସମର୍ପଣ ହେଇକି ସମସ୍ତଙ୍କୁ ଧନ୍ୟବାଦ କରିଥାଏ ଏବଂ ପୁଣି ଥରେ ମୁଁ ପଞ୍ଚତତ୍ତ୍ୱଙ୍କୁ ମୁଁ ଧନ୍ୟବାଦ କରିଥାଏ, ମୋର ମାତା ପିତାଙ୍କ ପାଇଁ ଧନ୍ୟବାଦ କରିଥାଏ ଏବଂ ମୋ ପାଖରେ ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ବି ଜିନିଷ ଅଛି, ସବୁ କିଛିକି ମୁଁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିକି ପୁଣି ଥରେ ଫେରିଆସେ। ପୁଣି ମୁଁ ସେଇ ବାସି ବିଛଣାରେ ବସି ପଡ଼େ, ନହେଲେ ମୁଁ ଯିବା ପୂର୍ବରୁ ହିଁ, ସେ ବାହାରକୁ ଯିବା ପୂର୍ବରୁ, କେଉଁଦିନ କେମିତି ଯିବା ପୂର୍ବରୁ ହିଁ ବିଛଣାରେ ବସିକି ସେଇ ପ୍ରେୟାର କରିଥାଏ, ନହେଲେ ପୁଣି ଥରେ ସେଇ ଖୋଲା ଆକାଶ ତଳୁ ମୁଁ ଆସିକି ପୁଣି ସେଇ ବାସି ବିଛଣାରେ ବସିଯାଏ ଏବଂ ଏଇ ପ୍ରେୟାରକୁ ମୁଁ ପ୍ରତିଦିନ କରିଥାଏ। ପ୍ରଥମେ ଆମର ମୋତେ ଯେଉଁ ମୋ ଗୁରୁମା ମୋତେ ଏଇ ପ୍ରେୟାର ମୋତେ ଗୋଟେ ୱେବିନାରରେ ଦେଇଥିଲେ। ପ୍ରଥମେ ତ ମୋ ଗୁରୁମାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋ ମେଣ୍ଟରମାନଙ୍କୁ, ମୁଁ ଯେତେ ସବୁ ମେଣ୍ଟରଙ୍କୁ ସଂସ୍ପର୍ଶରେ ଆସିଛି, ଯେଉଁ ଯେଉଁ ମେଣ୍ଟରଙ୍କ ପାଖରୁ ମୁଁ ଜ୍ଞାନ ଗ୍ରହଣ କରିଛି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ମୋତେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ସେମାନେ ଦେଇଛନ୍ତି, ସେଇ ଆଧ୍ୟାତ୍ମିକ ଜ୍ଞାନ ପାଇସାରିବା ପରେ ମୁଁ ବହୁତ କିଛି ମୋ ଜୀବନରେ ସଫଳତା ହାସଲ କରିପାରିଛି ଏବଂ ମୁଁ ମଧ୍ୟ ବହୁତ ଜ୍ଞାନର ଅଧିକାରୀ ହେଇପାରିଛି। ସେଥିପାଇଁ ମୋର ସମସ୍ତ ମେଣ୍ଟରମାନଙ୍କୁ, ସମସ୍ତ ଗୁରୁ ଗୁରୁମାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋର ସମସ୍ତ ଗୁରୁ ଗୁରୁମାମାନଙ୍କୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଏଇ ପ୍ରେୟାରକୁ ତାପରେ ମୁଁ କରିଥାଏ। ଏ ପ୍ରେୟାର ମୁଁ ଗୋଟେ ଦିନ ପାଇଁ ଲେଖିଥିଲି ଏବଂ ତାପରେ ମୁଁ ସେଇ ପ୍ରେୟାରକୁ ପ୍ରତିଦିନ ମୁଁ ସେଇ ବାସି ବିଛଣାରେ ବସିକି ହିଁ କରିଥାଏ। ମୁଁ ପ୍ରତିଦିନ ବିଛଣାରୁ ଉଠିକି ହିଁ କେଉଁଦିନ କେମିତି ସେଇ ବିଛଣାରେ ବସିକି ହିଁ କରିଥାଏ, ନହେଲେ ଖୋଲା ଆକାଶ ତଳକୁ ଚାଲିଯାଏ ଏବଂ ସେଇଠୁ ମୁଁ ସବୁ ସମସ୍ତଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିସାରିଲା ପରେ ଆସିକି ଏ ପ୍ରେୟାର ମଧ୍ୟ କରିଥାଏ। କିଛି ମୁହଁ ମଧ୍ୟ ଧୋଇ ନଥାଏ ମୁଁ, କିଛି ଫ୍ରେଶ୍ ଫ୍ରାସ୍ ହେଇନଥାଏ, ସେମିତି ହିଁ ମୁଁ ଏଇ ପ୍ରେୟାରକୁ କରିଥାଏ। ତ ପ୍ରଥମେ ଗୋଟେ ଦିନ ହିଁ ଏଇ ପ୍ରେୟାର ମୁଁ ଲେଖିଥିଲି, ତାପରେ ପ୍ରତିଦିନ ଏଇ ପ୍ରେୟାରକୁ ମୁଁ କରିଚାଲିଛି। ଏଇ ପ୍ରେୟାର ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି ବା ପ୍ରତିଦିନ ମୋ ଲାଇଫରେ ମିରାକେଲ୍ସ ଏଇ ପ୍ରେୟାର ଦ୍ୱାରା ହିଁ ହେଇପାରୁଛି ଏବଂ ମୁଁ ପ୍ରତିଦିନ ବହୁତ ଜ୍ଞାନର ଅଧିକାରୀ ହେଇପାରୁଛି ଏବଂ ଅନ୍ୟମାନଙ୍କୁ ପରମାତ୍ମା ପରମେଶ୍ୱରଙ୍କର ଜ୍ଞାନ ବାଣ୍ଟିବାର ସୁଯୋଗ ମୋତେ ପରମାତ୍ମା ପରମେଶ୍ୱର ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ସ୍ୱୟଂ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ। ତ ଆସନ୍ତୁ ସେ ପ୍ରେୟାର ଜାଣିବା। My dear universe, thank you, thank you, thank you. I love you, I love you, I love you. ତାପରେ ହେ ପ୍ରଭୁ, ହେ ପରମାତ୍ମା ପରମେଶ୍ୱର, ତୁମେ କରୁଣାର ସାଗର, ତୁମେ ଦୟାର ସାଗର, ତୁମେ ଅନନ୍ତ। ଏହି ବିଶ୍ୱ ଯାହାର ସେହି ପରମାତ୍ମା ଅଟ ପ୍ରଭୁ, ତୁମେ ସେଇ ପରମାତ୍ମା ଅଟ ପ୍ରଭୁ, ତୁମେ ସେଇ ପରମାତ୍ମା ଅଟ। ତୁମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତି ଅଟ ପ୍ରଭୁ, ତୁମେ ସର୍ବଜ୍ଞାନୀ, ତୁମେ ସର୍ବଜ୍ଞାନୀ ପ୍ରଭୁ, ତୁମେ ସର୍ବଜ୍ଞାନୀ, ତୁମେ ଶକ୍ତିଶାଳୀ, ତୁମେ ବୁଦ୍ଧିମାନ, ତୁମେ ସର୍ବଜ୍ଞ ଅଟ ପ୍ରଭୁ, ତୁମେ ସର୍ବଜ୍ଞ ଅଟ ପ୍ରଭୁ, ତୁମେ ସର୍ବଜ୍ଞ ଅଟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମର ଅଟେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମର ଅଟେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମର ଅଟେ ପ୍ରଭୁ। ହେ ସର୍ବପୂଜ୍ୟ ନାରାୟଣ, ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ସର୍ବପୂଜ୍ୟ ନାରାୟଣ, ତମକୁ ମୋର କୋଟି କୋଟି ନମସ୍କାର ପ୍ରଭୁ, ତମକୁ ମୋର କୋଟି କୋଟି ନମସ୍କାର ପ୍ରଭୁ, ତମକୁ ମୋର କୋଟି କୋଟି ନମସ୍କାର। ହେ କେଶବ, ହେ ମଧୁସୂଦନ, ମୋ ଜୀବନରେ ମୁଁ ଯାହା ଭୁଲ କରିଛି, ମୋ ଜୀବନରେ ମୁଁ ଯାହା ଭୁଲ କରିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ତୁମେ କୃପାମୟ, ତୁମେ କରୁଣାମୟ, ତୁମେ ସବୁ କିଛି। ତୁମେ ମୋତେ କୃପା କର, ତୁମେ ମୋତେ କୃପା କର, ତୁମେ ମୋତେ କୃପା କର, ତୁମେ ମୋତେ କରୁଣା କର, ତୁମେ ମୋତେ କରୁଣା କର, ତୁମେ ମୋତେ କରୁଣା କର। ତୁମର କୃପା ଆଶୀର୍ବାଦ ମୋର ଦରକାର ପ୍ରଭୁ, ତୁମର କୃପା ଆଶୀର୍ବାଦ ମୋର ଦରକାର ପ୍ରଭୁ, ତୁମର କୃପା ଆଶୀର୍ବାଦ ମୋର ଦରକାର ପ୍ରଭୁ। ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୁଁ ସମ୍ପୂର୍ଣ୍ଣ ରୂପରେ ନିଜକୁ ତୁମ ପାଖରେ ସମର୍ପଣ କରୁଅଛି ପ୍ରଭୁ। ମୁଁ ସମ୍ପୂର୍ଣ୍ଣ ରୂପରେ ମୁଁ ନିଜକୁ ତୁମ ପାଖରେ ସମର୍ପଣ କରୁଅଛି ପ୍ରଭୁ। ମୁଁ ସମ୍ପୂର୍ଣ୍ଣ ରୂପରେ ନିଜକୁ ତୁମ ପାଖରେ ସମର୍ପଣ କରୁଅଛି ପ୍ରଭୁ। ମୋର ଗର୍ବ, ଅହଙ୍କାର ଏବଂ ରାଗକୁ ମୁଁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରୁଛି ପ୍ରଭୁ। ମୋର ଗର୍ବ, ଅହଙ୍କାର ଏବଂ ରାଗକୁ ମୁଁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରୁଛି ପ୍ରଭୁ। ମୋର ଗର୍ବ, ଅହଙ୍କାର ଏବଂ ରାଗକୁ ମୁଁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରୁଅଛି ପ୍ରଭୁ। ତୁମେ କରୁଣାର ସାଗର, ତୁମେ ଦୟାର ସାଗର। ତୁମେ ମୋତେ କରୁଣା କର ପ୍ରଭୁ, ତୁମେ ମୋତେ କରୁଣା କର। ତୁମେ ମୋତେ ଦୟା କର ପ୍ରଭୁ, ତୁମେ ମୋତେ ଦୟା କର ପ୍ରଭୁ। ମୋ ମନ ତୁମ ପାଖରେ ସବୁବେଳେ ରହୁ ପ୍ରଭୁ। ମୋ ମନ ସବୁବେଳେ ତୁମ ପାଖରେ ରହୁ ପ୍ରଭୁ। ମୋ ମନ ସବୁବେଳେ ତୁମ ପାଖରେ ରହୁ। ତୁମେ ମୋତେ ଏତିକି କୃପା କର ପ୍ରଭୁ, ମୋ ଭିତରେ ବିଶ୍ୱାସର ଭଣ୍ଡାର ପରିପୂର୍ଣ୍ଣ କରିଦିଅ ପ୍ରଭୁ। ମୋ ଭିତରେ ବିଶ୍ୱାସର ଭଣ୍ଡାର ପରିପୂର୍ଣ୍ଣ କରିଦିଅ ପ୍ରଭୁ। ମୋ ଭିତରେ ବିଶ୍ୱାସର ଭଣ୍ଡାର ପରିପୂର୍ଣ୍ଣ କରିଦିଅ ପ୍ରଭୁ। ପ୍ରଭୁ, ହେ ପ୍ରଭୁ ନାରାୟଣ, ହେ ଅନନ୍ତ କୋଟି ନାରାୟଣ, ମୋର ଆତ୍ମାକୁ ଜ୍ଞାନର ପ୍ରକାଶରେ ଭରିଦିଅ ପ୍ରଭୁ। ମୋର ଆତ୍ମାକୁ ଜ୍ଞାନର ପ୍ରକାଶରେ ଭରିଦିଅ ପ୍ରଭୁ। ମୋର ଆତ୍ମାକୁ ଜ୍ଞାନର ପ୍ରକାଶରେ ଭରିଦିଅ ପ୍ରଭୁ। ମୋର ଆତ୍ମାକୁ ଆଧ୍ୟାତ୍ମିକ ଜ୍ଞାନରେ ଭରିଦିଅ ପ୍ରଭୁ। ମୋର ଆତ୍ମାକୁ ଆଧ୍ୟାତ୍ମିକ ଜ୍ଞାନରେ ଭରିଦିଅ ପ୍ରଭୁ। ମୋର ଆତ୍ମାକୁ ଆଧ୍ୟାତ୍ମିକ ଜ୍ଞାନରେ ଭରିଦିଅ ପ୍ରଭୁ। ହେ ପ୍ରଭୁ, ଏହା ହିଁ କୃପା କର। ହେ ପ୍ରଭୁ, ଏହା ହିଁ କୃପା କର, ଏହା ହିଁ କୃପା କର, ଏହା ହିଁ ଦୟା କର ପ୍ରଭୁ, ଏହା ହିଁ ଦୟା କର, ଏହା ହିଁ କରୁଣା କର ପ୍ରଭୁ, ଏହା ହିଁ କରୁଣା କର, ଏହା ହିଁ କରୁଣା କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ମୁଁ ଜାଣିଛି ପ୍ରଭୁ, ତୁମେ ଦୟା ଏବଂ କୃପା ମୋ ଉପରେ ବର୍ଷା ସବୁବେଳେ କରୁଅଛ ପ୍ରଭୁ। ତୁମେ ଦୟା ଏବଂ କୃପାର ବର୍ଷା ମୋ ଉପରେ ସବୁବେଳେ କରୁଅଛ ପ୍ରଭୁ, କାହିଁକିନା ମୁଁ ବହୁତ ଖୁସିରେ ଅଛି ପ୍ରଭୁ। ଅନ୍ୟମାନଙ୍କୁ ମୁଁ ଆଧ୍ୟାତ୍ମିକ ଜ୍ଞାନର ବାର୍ତ୍ତା ମୁଁ ବାଣ୍ଟି ପାରୁଛି ପ୍ରଭୁ। ଅନ୍ୟମାନଙ୍କୁ ଏହି ଆଧ୍ୟାତ୍ମିକ ଜ୍ଞାନର ବାର୍ତ୍ତା ମୁଁ ବାଣ୍ଟି ପାରୁଛି ପ୍ରଭୁ। ଏହି ଶକ୍ତି ତୁମ ପାଖରୁ ହିଁ ଆସିଛି ପ୍ରଭୁ। ଏହି ସମସ୍ତ ଶକ୍ତି ତୁମ ପାଖରୁ ହିଁ ଆସିଛି ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି ପ୍ରଭୁ, ବହୁତ ଧନ୍ୟବାଦ କରୁଛି, ବହୁତ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଛ ପ୍ରଭୁ। ତୁମେ ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଛ ପ୍ରଭୁ। ତୁମେ ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଛ ପ୍ରଭୁ। ଭଲ ବୁଦ୍ଧି ଦେଉଛ ପ୍ରଭୁ, ମୋତେ ଭଲ ବୁଦ୍ଧି ଦେଉଛ ପ୍ରଭୁ। ମୋତେ ଭଲ ବାଟ ଦେଖାଉଛ ପ୍ରଭୁ, ମୋତେ ଭଲ ବାଟ ଦେଖାଉଛ ପ୍ରଭୁ। ମୁଁ ଜାଣିଛି ମୋର ରାତି, ଦିନ, ସକାଳ ସବୁକିଛି ତୁମେ ପ୍ରଭୁ। ମୁଁ ଜାଣିଛି ମୋର ରାତି, ଦିନ, ସକାଳ ସବୁକିଛି ତୁମେ ପ୍ରଭୁ, ସବୁକିଛି ତୁମେ ପ୍ରଭୁ, ସବୁକିଛି ତୁମେ। ତୁମ ପ୍ରକାଶରେ, ତୁମ ଆଲୋକରେ ଆଲୋକିତ କରୁଅଛ ପ୍ରଭୁ ମୋତେ। ତୁମ ପ୍ରକାଶରେ, ତୁମ ଆଲୋକରେ ଆଲୋକିତ କରୁଅଛ। ତୁମ ପ୍ରକାଶରେ, ତୁମ ଆଲୋକରେ ଆଲୋକିତ କରୁଅଛ ପ୍ରଭୁ। ହେ ପ୍ରଭୁ, ହେ କୃପାମୟ, ମୋତେ ତୁମେ ସବୁବେଳେ କରୁଣା କରୁଛ। ହେ ପ୍ରଭୁ, ହେ କୃପାମୟ, ମୋତେ ତୁମେ ସବୁବେଳେ କରୁଣା କରୁଛ। ମୋତେ ସବୁବେଳେ ତୁମେ କରୁଣା କରୁଅଛ। ମୋତେ ତୁମେ ସବୁବେଳେ କରୁଣା କରୁଅଛ। ତୁମେ ମୋତେ କୃପା କରୁଛ, ତୁମେ ମୋତେ କୃପା କରୁଛ, ତୁମେ ମୋତେ କୃପା କରୁଛ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି ଆପଣ ପ୍ରେୟାର କରିବେ ଏବଂ ଗୋଟେ ଦିନ ପାଇଁ ଏଇ ପ୍ରେୟାରକୁ ଲେଖିଦେବେ। ତାପରେ ପ୍ରତିଦିନ ଏଇ ପ୍ରେୟାରକୁ ଶଯ୍ୟା ତ୍ୟାଗ ପରେ ଆପଣ ବାସି ବିଛଣାରେ ବସିକି ରିପିଟେଡ଼ଲି ଭାବରେ ପ୍ରତିଦିନ କରିଚାଲିବେ। ତାପରେ ଆପଣ ତଳେ ଆପଣଙ୍କର ନାଁ ଟିକେ ଲେଖିଦେବେ। ତାପରେ "I am very blessed, I am very blessed, I am very blessed" ବୋଲି ପ୍ରଥମେ ଏ ପ୍ରେୟାରକୁ ଲେଖିଦେବେ ଏବଂ ତାପରେ ପ୍ରତିଦିନ ଆପଣ ସେଇ ବାସି ବିଛଣାରେ ବସିକି ଏଇ ପ୍ରେୟାରକୁ ଆପଣ କରିଚାଲିବେ। ତାପରେ ମୁଁ ଏଇ ପ୍ରେୟାର କରିସାରିଲା ପରେ ମୁଁ ପ୍ରତିଦିନ ଶ୍ରୀମ୍ ବ୍ରିଜେ ମନ୍ତ୍ର କରିଥାଏ। ଶ୍ରୀମ୍ ବ୍ରିଜେ ମନ୍ତ୍ର ମୁଁ 5-10 ମିନିଟ୍ ପ୍ରତିଦିନ କରିଥାଏ। ଶ୍ରୀମ୍ ବ୍ରିଜେ, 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 ଶ୍ରୀମ୍ ବ୍ରିଜେ। ଯେ ମନ୍ତ୍ର ମଧ୍ୟ ସେତେବେଳେ କରିପାରିବେ। ଏଇଟା ମାତା ଲକ୍ଷ୍ମୀଙ୍କର ବହୁତ ଶକ୍ତିଶାଳୀ ମନ୍ତ୍ର। ଆପଣ ଯଦି ଏଇ ଶ୍ରୀମ୍ ବୀଜ ମନ୍ତ୍ରକୁ ପ୍ରତିଦିନ ଆପଣମାନେ କରିଚାଲୁଛନ୍ତି, ତାହେଲେ ଆପଣମାନଙ୍କର ଚତୁଃପାର୍ଶ୍ୱରୁ ପ୍ରଚୁର ମାତ୍ରାରେ ଧନର ଆକର୍ଷିତ ହେଇକି ଆସିବ ଏବଂ ଆପଣମାନଙ୍କର ଲାଇଫରେ ପ୍ରତିଦିନ ମିରାକଲ୍ସ ହେବ। ତ ଆପଣମାନେ ମର୍ଣ୍ଣିଂ ପ୍ରେୟାର ବାବଦରେ ଜାଣିଲେ। ଆଉ ଯଦି କିଛି ରିଚୁଆଲ୍ସ ମୁଁ କହୁଛି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ପ୍ରତିଦିନ ଶ୍ରୀମ୍ ବୀଜ ମନ୍ତ୍ର ମଧ୍ୟ କରିଥାଏ ଏବଂ ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରିଥାଏ ଏବଂ ତାପରେ ମୁଁ ମୋର ନିତିଦିନର କାର୍ଯ୍ୟ କରିସାରିକି, ଫ୍ରେଶ୍ ହେଇକି, ତାପରେ ପୁଣି ମୁଁ ମୋର ଗୀତା ପଢ଼େ ପ୍ରତିଦିନ। ଆପଣମାନେ ଏମିତି କରନ୍ତୁ ଏବଂ ଆପଣମାନଙ୍କର ଲାଇଫରେ ସବୁବେଳେ ମିରାକଲ୍ସକୁ ଆକର୍ଷିତ କରନ୍ତୁ। ଆପଣମାନେ ଏଇସବୁ ରିଚୁଆଲ୍ସ କରନ୍ତୁ। ମର୍ଣ୍ଣିଂ ପ୍ରେୟାର ଆପଣମାନେ ଯଦି ପ୍ରତିଦିନ କରୁଛନ୍ତି, ରିପିଟେଡ଼ଲି ଭାବରେ ପ୍ରତିଦିନ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ବହୁତ ସାରା ପରିବର୍ତ୍ତନ ଆସିବ। ଆପଣ ପରମାତ୍ମା ପରମେଶ୍ୱରଙ୍କଠୁ ବହୁତ ବ୍ଲେସିଂସ୍ ପାଇବେ। ଆପଣ କଳ୍ପନା ବି କରିନଥିବେ, ଯେଉଁ ଜିନିଷ ଆପଣ କେବେ କଳ୍ପନା ବି କରିନଥିବେ, ତାଠୁ ବି ଆହୁରି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣମାନେ ପ୍ରତିଦିନ ଏ ପ୍ରେୟାରକୁ କରନ୍ତୁ। ତ thank you so much.